ବର୍ତ୍ତମାନ ମହାପ୍ରଭୁଙ୍କର ଘୋଷଯାତ୍ରା ପାଖେଇ ଆସିଲାଣି। ଶେଷ ପର୍ଯ୍ୟାୟରେ ଆମର ବର୍ତ୍ତମାନ ସାରଥୀର କିରଣ ଭାଙ୍ଗି ଯାଇଛି, ଆମେ ସେଇଟାକୁ ତିଆରି କରୁଛୁ। ତାପରେ ଘୋଡ଼ାର ବଳଭଦ୍ରଙ୍କର ଘୋଡ଼ାର ଇଏ ଗୋଡ଼ ବି ଭାଙ୍ଗି ଯାଇଛି, ସେଇଟା ମରାମତି କରିଦେଇଛନ୍ତି କାଲି, ଆଉ କାନ ଭାଙ୍ଗି ଯାଇଛି। ଆମେ ଚାହୁଁଛୁ ମହାପ୍ରଭୁଙ୍କର ଯେଉଁ ପାର୍ଶ୍ୱ ଦେବତା ହଉ, ଘୋଡ଼ା ହଉ, ସାରଥୀ ହଉ, କେମିତିଆ ସୁରକ୍ଷିତ ଜାଗାରେ ଯେମିତି ରହିବ, ଯେମିତିଆ ମନ୍ଦିର ଭିତରେ ରହୁଥିଲେ ସେମାନେ, ପାଣିଘରରେ, ପାଣିଘରରୁ ଆଣିଲେ କୋଇଲି ବୈକୁଣ୍ଠୁ, କୋଇଲି ବୈକୁଣ୍ଠରୁ ଆଣିଲେ ଆମର ଦୋଳବତୀ, କି ଦୋଳବତୀରୁ ଆଣିଲେ ଯେଉଁ ଆମ ପରିକ୍ରମା ଚାଲିଛି, ବର୍ତ୍ତମାନ ପରିକ୍ରମା ବାହାରକୁ ଯାଇକି ଅଛି ବର୍ତ୍ତମାନ ଅସ୍ଥାୟୀ ଭାବରେ, ଆମକୁ ବହୁତ ଦୁଃଖ ପ୍ରକାଶ ଲାଗୁଛି। ତେଣୁକରି ରଥ ପରେ କେମିତିଆ ସାରଥୀ ଘୋଡ଼ା ପାର୍ଶ୍ୱ ଦେବତା ଏମିତିଆ ଜାଗାରେ ରହିବ, ଯେମିତିଆ ପରିକ୍ରମା ଭିତରେ ହିଁ ରହୁ, ଲୋକଙ୍କ ଦୃଶ୍ୟ ରହିବ, ବାକି ଭକ୍ତଗଣ ଜଗନ୍ନାଥଙ୍କ ଦର୍ଶନ ସହିତ ସାରଥୀ ଘୋଡ଼ା ପାର୍ଶ୍ୱ ଦେବତାଙ୍କୁ ବି ଦର୍ଶନ କରିବେ। ଆମେ ରୂପକାର ସେବା ହେଇଥିବା ମାନେ ଯେମିତି ଆମେ ମହାପ୍ରଭୁଙ୍କର ଦର୍ଶନ ସହିତ ଆମେ ବି ପୂଜା ଅର୍ଚ୍ଚନା କରିଥାଉ, ସାଆନ୍ତ ପୂଜା କରିଥାନ୍ତି, ଆମେ ଫୁଲ ବାଣ୍ଡିକି ଦେଇଥାଉ, ମାନେ ଦେଖାଶୁଣା କରିଥାଉ ସାରଥୀ ଘୋଡ଼ାର ପାର୍ଶ୍ୱ ଦେବତାର, ସେମିତି ଆଗକୁ ଚାଲୁ, ଆଉ କ'ଣ କହିବି। ଜୟ ଜଗନ୍ନାଥ।